ଗୋଡ଼ାଇ ପିଟିଲା ଦିଅର। ଧାନ କଟାକୁ କେନ୍ଦ୍ର କରି ପୁଅ ରସିରେ ବାନ୍ଧିଲା ବାପାକୁ ଓ ଧାନ ବିଲରେ ଭାଉଜକୁ ଗୋଡ଼ାଇ ଗୋଡ଼ାଇ ପିଟିଲା ଦିଅର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନହରା ଗ୍ରାମ ପଞ୍ଚାୟତରେ। ସୂଚନା ମୁତାବକ ନହରା ଗ୍ରାମ ପଞ୍ଚାୟତର କଣ୍ଠାଳିଆ ଗ୍ରାମର ଗଙ୍ଗା ନାରାୟଣ ପଢିଆରୀ ଓ ପୁଅ ସପନ ପଢିଆରୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ବଡ଼ ପୁଅ ଦିଲ୍ଲୀରେ ଚାକିରି କରନ୍ତି, ଆଜି ବାପା ଗଙ୍ଗା ନାରାୟଣ ପଢିଆରୀ ଓ ସାନ ପୁଅ ବିଜୁ ପଢିଆରୀ ମିଳିତ ହୋଇ ବଡ଼ ପୁଅ ସପନ ପଢିଆରୀ ଜମିରେ ଧାନ ଚାଷ କରିଥିଲେ। ବାପା ଓ ସାନ ଭାଇ ଭାଗ ଧାନ ଦେବା ପାଇଁ ଧାନ ଜମିରେ ହରବେଷ୍ଟରରେ ଧାନ କାଟୁଥିବା ସମୟରେ ବଡ଼ ପୁଅ ସପନ ଓ ବୋହୁ ରଞ୍ଜିତ ପଢିଆରୀ ବାଧା ଦେବାରୁ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳ ସମୟରେ ଭାଉଜକୁ ଦିଅର ଗୋଡ଼େଇ ଗୋଡ଼େଇ ମାଡ଼ ଓ ବାପାକୁ ପୁଅ ରସିରେ ବାନ୍ଧିବା ଘଟଣା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଘଟଣାସ୍ଥଳରେ କମ୍ବାର୍ଦା କମ୍ବର୍ଦ୍ଧା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱରରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।